ମୂଷିକ ବାକି ଥିଲେ ନାଇଁ ଟିକେ ଦେଖିଦେଲି ଟିକେ ମୂଷିକଟା କେମିତି ତାହେଲେ ସବୁଆଡ଼େ ସବୁ ଇଏଟା ଦେଖେଦେ ମୂଷା ତିଆରି ହେଉଛି ମୂଷା ନିଜେ ହାତରେ ଗଲେ ସେ ତିଆରି କରୁଛୁ ଭଲ ତ ମାଟି ତିଆରି କରିଲୁ ନା ମୂଷା ତିଆରି ହଉଛି ବୁଧବାର ବା ଗଣେଶ ଚତୁର୍ଥୀ ବୁଧବାର ଦିନ ନା 31 ତାରିଖ ନୁହଁ କି ନା ମଙ୍ଗଳବାର ଦିନ ଆଜି କେତେ ଆଜି 26 27 ଆଜି 27 କାଲି 28 ହବ ରବି 28 ସୋମବାର 29 ଓହୋ ମଙ୍ଗଳ ହଁ ହଁ ମଙ୍ଗଳବାର ଅମାବାସ୍ୟା ମଙ୍ଗଳବାର ଅବସର ଆଜି ଅମାବାସ୍ୟା କେତେ ଯାଏ ଅଛି ହଁ କେତେ ଯାଏ ଅଛି ହଁ ଅଠାରେ ଲଗେଇ ଦେଉଛୁ ନା ଆଙ୍କର ବାପ ଛୁଆ ଚାରି ଜଣ ମାନେ ତିନି ଜଣ ଛୁଆ ଚାରି ଜଣ ଯାକର ଏଇ ସବୁ ମାନେ କଳା ଅଛି ଭଲ ଡ୍ରଇଂ ବନେଇବା ତା ବାବାର ବି ଦେଖିବ ଡ୍ରଇଂ ଖାତା ରଖିଛନ୍ତି ମେଞ୍ଚେ ସିଏ ତମକୁ ଦେଖି ଦେଇକି ତମର ବି ବନେଇଦେବେ ମାନେ ସମସ୍ତଙ୍କର ଚାରି ଜଣ ଯାକର ଅଛି ମୋର ମୋ ହାତରେ ହିଁ ଏ ଜିନିଷଟା ହଉନି ମୋ ହାତରେ ବି ସେ ଡ୍ରଇଂଟା ଆସେନି ଆଉ ସବୁ କୋଉ କାଜଲ କାଇଁ ତାଙ୍କୁ ଟିକେ ବସେଇଲୁ ତାଙ୍କୁ ଟିକେ ବସା ନା ନାଇଁ ତୁ ଏଇଠି ଯୋଉ କରୁଛୁ ଏଇଠି ହିଁ ବସା ତାମାନେ ଆଙ୍କର ଆହୁରି ତିଆରି ହବ କ'ଣ ଲାଞ୍ଜ ଲାଞ୍ଜ ଗୋଡ଼ ତିଆରି ହବ ଓହୋ ତାପରେ ସେ ଲଡ଼ୁ ଖାଇବେ ନା ଆଚ୍ଛା ସମସ୍ତଙ୍କୁ ମୋର କିଚେନକୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ରେସିପି ନେଇକି ମାନେ ଗୁଡ଼ି କିଚେନ୍ ୟେସ୍ ଗୁଡ଼ିସ୍ କିଚେନ୍ ଏଇଟା ଏବେ ମମିର କିଚେନ୍ ହେଇକି ନାହିଁ କାହିଁକିନା ଏବେ ମୁଁ ରୋଷେଇ କରୁଛି ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଠି ତେଲ ଇଏ କରିଦେବା କାହିଁକିନା ଗରମ ହେଇଗଲାଣି ପୁରା କଡ଼େଇ ଆଉ ବେଶୀ ୱେଟ୍ କରିବାନି ଆଜି ଆମେ ବନାଉଛନ୍ତି ଭେଜ୍ ରୋଲ୍ ସେଇଥିପାଇଁକା ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଫାର୍ଷ୍ଟ କଞ୍ଚା ଲଙ୍କା ପକେଇ ହେବନି ପିଆଜ କରିଦେବା କାହିଁକି ଆମେ ସେଇଥିପାଇଁ ବହୁତ ସାରା ପିଆଜ କାଟିଛି ରୋଲ୍ରେ ଯେତେ ପିଆଜ ରହିବ ସେତେ ବହୁତ ହି ବଢ଼ିଆ ଲାଗିବ ତ ପିଆଜ ଜମା ବି କଞ୍ଜେସି କରିବେନି ପିଆଜରେ ପକେଇବା ପାଇଁ ନା ଆରାମସେ ପିଆଜ ଟିକେ ପକେଇଦେବେ ଠିକ୍ ଅଛି ଠିକ୍ ଅଛି ଓକେ ଅଛି ତୁ ଜାଦା ହିଁ ପିଆଜ ହେଇଗଲ ନେବେ ଓକେ ମେରି ଅମ୍ମା ତାପରେ ଏଇଠି ଆମେ ପକେଇଦେବା କଞ୍ଚା ଲଙ୍କା ମାନେ ମୋର ଅମ୍ମା ଶାଶୁ ସିଏ ମୋର ଶାଶୁ ଅମ୍ମା ହଁ ଯଦି ବି ପିଆଜ କମ୍ ଲାଗୁଛି ତ ପକେଇ ଦେଇପାରିବେ କିଛି ଅସୁବିଧା ନାହିଁ ତ ଆଜି ଆମେ ଯେହେତୁ ବନାଉଛନ୍ତି ରୋଲ୍ କାହିଁକିନା କେତେ ଦିନ ହେଲାଣି ଆମେ ରୋଲ୍ ଖାଇନାହାନ୍ତି ନର୍ମାଲି ଏଗ୍ ରୋଲ୍ ଖାଉଛନ୍ତି ବଟ୍ ମୁଁ ଘରେ ମୋର ଭେଜ୍ ରୋଲ୍ ହିଁ ବନେଇକି ଖାଇଲି ମୋତେ ଭଲ ଲାଗେ ଘରେ ବନେଇକି ଖାଇବା ଟିକେ ମୁଁ ବେଶୀ ପ୍ରିଫର୍ କରେ ଘରେ ବନେଇ ଖାଇବା ପାଇଁ ସେଇଟା ତ ଭଲ ଆଜିକାଲି ଯୁଗ ପାଇଁ ବି ଖାଇବା କଥା ବାହାରେ ସେଇ ମାନେ ଯେଉଁ ଏବେ ନା ନା ଏବେ ଦୋକାନରେ ବି ଭଲ ତେଲ ୟୁଜ୍ କଲେଣି ଆଉ ସେ ଖରାପ ତେଲ ହିଁ ତ ମାର୍କେଟରେ ଆସୁନି ଲୋକ ଚାଲାକି ହେଇଗଲେଣି କହି ପଇସା ଦେବୁ ଆମେ କାହିଁକି ଖରାପ ଜିନିଷ ଖାଇବୁ ଆମେ ଯେତେବେଳେ ନିଜର ଘର ଗୋଟେ ବନେଇବୁ ଆମର ଗୋଟେ ଭଲ ଘରଟେ ତ ବଡ଼ ଘରଟେ ବନେ ସେଇଠି ଏମିତି ବଡ଼ ବାଲା କଡ଼େଇ ରଖି ଯେଉଁଥିରେ ଏମିତି ପୁରା ସେପ୍ କରିକା ତ ସେଇଥିରେ ଆମେ ଆକ୍ଚୁଆଲି ପକେଇବା ବେଶୀ କିଛି ମାନେ ଭେଜିଟେବଲ୍ସ ମୁଁ ପକଉନି ବସ୍ ନର୍ମାଲ୍ ଗୋଟେ ଯେମିତି ରୋଲ୍ ଖାଇବାର ଟେଷ୍ଟ ଆସିବ ଗାଜର ବିଟ୍ ବି ପକେଇ ପାରେ ଯେହେତୁ ନାହିଁ ଗାଜର ବିଟ୍ ତ ସେଥିପାଇଁ ମୁଁ କ୍ୟାପ୍ସିକମ୍ କାଟି ଦେଇଛି ଏଠି କୋଜି କୋବି କୋବି କାଟିଛି ଆଉ ମସରୁମ୍ ବି ଅଛି ଏଠି ଅଛି ସୋୟାବିନ୍ ସୋୟାବିନ୍କୁ ବି ସିଝେଇକି ରଖିଛି କରିବି ପଛରେ ସେ ତଡ଼କା ଲାଗିବ ତ ଫିଲହାଲ୍ ଆମେ ଏଇଟାକୁ ଇଏ କରିଦେବା ଯେଉଁଥିରେ କି ପିଆଜ ଆଉ
बेसी भल लगे ना जो ग्रीन रेड येलो शिमला मिर्च थाए सब वेजिटेबल पड़े ही भल लगे ये वीडियो रे आ गोटे वीडियो भी मैंने या सहित शेयर करेंगे मोटी मैंने गोटे बनई पूर्व कैप्चर मैंने गुडु जो रैक ड्रेस पत्र सब रखुचे से बनई पांडा आर तीन सैड गुड़ा खाली अच्छे जो थी किसी बनईनि मुझे बन बन हो बट बन बन भी तो आज मुझे मैंने बनईबि कौटा ना गोटे बुधन पिक्चर अलरेडी कर बहुत जोर से मत कलर टा भल लगे ग्रीन व्हाइट हाँ आज गाजर टा बोधे ना गाजर थे गाजर से मैंने से अलरेडी ता था त्रिरंगा तो आम कोबी पड़ी गला ये सब पकेबू ना कोबी पकेबू से सब पकेबू ना मैंने कैप्सिकम पक अजीनामोटो पक मैं जो टेस्ट बरकरार रख तार कलर टा गोटे भल आस पड़ो पा ये दुटा भी रखाई छतु आईटा कौन ये टे फ्राए पड़ो से लास्ट बेलू बट ए दरकार ना ये टे बात खाली नॉर्मल फ्राए हम बेसी भी सीझे भी किसी दरकार ना तो या भितर मत दुईथर छिंक पड़े आसला कंचा लंका कंचा लंका जो तर मुझे लंका हाथ काटी हाथ काटी उल्टा काटी मतलब कंचा लंका काटिदे से मुहर हाथ बुलेदेले तो मुह पड़ू किसी ना जदि छिंक आसूच रोष कला मैंने जाणीदे कंग्राचुलेसन जो आप मैंने रोष कर ओके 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 हम बिना एक्सपर्ट कहारे में ये रोसई एत मैंने छिंक आसेनि कि आप काश हुए मन रे किसी तो गोटे बहुत आज ग्रेट देख ब्राउन ब्राउन हो तो या बेची ये करें जिन पड़ो ना ये अलग बाहर कर ये अलग अलग अलरेडी ये बेची ये करदे ये तो ठीक पकड़ ये भरा भरा रख ठीक है ठीक है या बाहर करदे अरे मशरूम ना भल लगे भोज भात बाहर जाए कौन खाइल मशरूम पनीर मैंने कह भल लगे छतु पनीर ये भल लगे मशरूम मान गए नाटा भजन अच्छे बढ़िया लगे ना छतु भजा एम खाती ना कर गाँव मान कर मेणक जोटा कि भलसे भाजी दे भजा हो गला पूरा गोल्डन गोल्डन कलर चिकेन रो फ्लेवर चिकेन ये भी डुप्लीकेट चिकेन हाँ मतलब चिकेन रु जी ये बहुत प्रोटीन दिए yeah.
ଚିକେନ ଟିକେ ମାନେ ଫିଲିଂ ସହ ଟିକେ ଫ୍ଲେଭର ଆସେ ମୋ ପୁଅର ତ ଫେଭରେଟ ତାପରେ ଏଥିରେ ଆମେ ଯେଉଁ ଇଏ କରିଥିଲେ ମାନେ ଯେଉଁ ଫ୍ରାଏ କରିଥିଲେ ଲୁଣ ଏଇଥିପାଇଁ ପକେଇ ନଥିଲି କାହିଁକି ନା ମୁଁ ଯାହା ବି ଫ୍ରାଏ ଫ୍ରାଏ କରେ ଚିଙ୍ଗସର ମସଲା ପକାଏ ଆଉ ଚିଙ୍ଗସ ମସଲା ୟା ଫିର ଯୋଉ ବି ମସଲା ପକାଏ ସେଟା ଅଲରେଡ଼ି ମାନେ ଥାଏ ସେଥିରେ ଲୁଣ ତ ଲୁଣ ଅଲରେଡ଼ି ଥାଏ ସେଥିପାଇଁ ମୁଁ ଏଥିରେ ଲୁଣ ପକେଇ ନଥିଲି ଆମ ଘରେ ଘରେ ସେମିତିରେ ବି ଟିକେ ଲୁଣ ଖାଇବା ପାଇଁ ଏତେ ପ୍ରିଫର କରନ୍ତିନି ଅଲଣାଖିଆ ଅଲଣା ଦେଇଦେଲେ ବି ସେ କିଛି କହିବେନି ଯେ ଏଥିରେ ଲୁଣ ବଢ଼ିନି ବୋଲି କଣ କେତେ ସୁନ୍ଦର ଦେଖାଯାଉଛି ସେମିତି ଖାଇଦେ ଯେଉଁଥିରେ କି ଅଲରେଡି ଲୁଣ ସରି ଲୁଣ ବଢିଆ ସବୁ ସବୁ ଭେରାଇଟିର ଆଡ୍ ହେଇଯାଇଛି ଆଉ ମାନେ ସିଏ ତାର ଯାହା ସବୁ କିଛି ମାନେ ଫିଲ୍ କରିଦବା ଆଉ ଥରେ ଏକ୍ସଟ୍ରା କିଛି ବି କଟିବା ଦରକାର ନାହିଁ ଲୁଣ କ'ଣ କିଛି ପାଇଁ ସେ ଯେତିକି ଲୁଣ ଅଛି ସେ ପୁରା ମାନେ ଆମ ଘର ଲୋକ ଯେତିକି ବସନ୍ତି ସେ ପୁରା ସେତିକି ଫିଲ୍ କରିଦବା ଅଧିକ ପକାଇ ସେଥିରେ ଏକ୍ସଟ୍ରା ପକେଇବା କ'ଣ ଟିକେ ସୋୟା ସସ୍ ଟିକେ ପକେଇବା ବାସ୍ ଟିକେ କଲର୍ ଟିକେ ଭଲ ଆସିବା ପାଇଁ ଆଉ ଟିକେ ଜଷ୍ଟ ଭେନେଗାର ତାର ସେଠି ଭିନେଗାର ପଡିବ ସୋୟା ସସ୍ ପକେଇଲେ ତାପରେ ଅଳ୍ପ ଟିକେ ଭିନେଗାର ମାନେ ଅଧ ଚାମଚଟେ ଅଧ ଚାମଚ ଓକେ ଟମାଟୋ ସସ୍ ପୁରା ଖାନା ନମ୍ବର ୱାନ୍ ପେ ଆ ଗୟା ହେ ଟିଆରପି ବଢ ଗୟା ହେ ଖାନା କା ମାଇଲଷ୍ଟୋନ୍ ରେ ପହଞ୍ଚି ଗଲାଣି ଖାଇବା ଏବେ ମୋ ପୁଅ ଆସିବାରି ଦେଖିବା ପାଇଁ ଆଜି କଣ ବନୁଛି ସେ କୁକୁରକୁ ତ ଇଏରେ ହିଁ ଖାଇବାକୁ ଭଲ ଲାଗେ ବେଶୀ ସେଥିପାଇଁ ବେଶୀ ଅଟାରେ ହିଁ ବହୁତ ଆମର ଜିନିଷ ହୁଏ ମଇଦାଟାକୁ ଇଏ କରାହୁଏ କାରଣ ଏଇ ଜିନିଷଟା ଭେଜିଟେବୁଲ ଭଲ ପଡିବ ଆଉ ଏଇଟା ଅଟା ନୁରୁଲଟା ଅଟାଟା ଟିକେ ପଡିଗଲେ ଦେହ ପାଇଁ ଭଲ ଆଉ ଏମିତି ଯୋଉ ରୋଲ ବି ହବ ଆମର ରୁଟିରେ ହିଁ ହବ ମଇଦା ନୁହଁ ନା ତ ଏଇଠି ମୁଁ ଆକ୍ଚୁଆଲି ଗୋଟେ ରୋଲ ପାଇଁ ମୋତେ ଇଚ୍ଛା ଥିଲା ଗୋଟେ ବଡ଼ ବାଲା ଏମିତି ରୁଟିଟେ କରିକି ସେଥିରେ ରୋଲ କରିବା ପାଇଁକା ତ ମୋର ଏଇଠି ରୁଟି ଅଲରେଡ଼ି ରେଡ଼ି ଏଠି ଆମର ରେଡ଼ି ହେଇଗଲା ଇଏ ରୋଲ ପାଇଁକା ଇଏ ମୁଁ ଏଠି ରଖିଦେଇଛି ତାପରେ ଆମେ ଏଥିରେ ପକେଇବା ଆମର ଯାହା ବି ଆମେ ଭେଜେସ୍ ବନେଇଥିଲେ ତାୱା ଏତେ ବଡ଼ ନାହିଁ ନହେଲେ ନା ମୁଁ ହେଉଛି ଆଉ ଗୋଟେ ବଡ଼ଟେ ବି ବନେଇଥାନ୍ତି କାହିଁକିନା ମୋତେ ବହୁତ ବଡ଼ ବନେଇବାକୁ ବହୁତ ଇଚ୍ଛା ଥିଲା ଏଇଠି ଆମେ ଭେଜେସ୍ ପକେଇଦେବା ଭଲକି ସ୍ପ୍ରେଡ୍ କରିଦେବା ଏଥିରେ ଓକେ ପଡ଼ି ସାରିଲା ପରେ ତାପରେ ପାଣି ଆମର ଟିକେ ଟମାଟୋ ସସ୍ ପକେଇବାର
ଯିବା ପାଇଁକା ବଟରି ବଟରି ଟମାଟୋ ସସ୍ ଫେର ଆସିବ ଆମର ମେୟୋନିଜ୍ ତା ବିନା ତ ପୁରା ମାନେ ଷ୍ଟୋରି ହିଁ ଅଲଗା ଅଧା କହିଲେ ଚାଲ ଆସିଗଲା ଆମର ମେୟୋନିଜ୍ ଏବେ କ'ଣ କରିବା ନା କରିବା ଫୋଲ୍ଡ ହେଇଗଲା ରେଡ଼ି ଆମର ରୋଲ୍ ରେଡ଼ି ଟୁ ଇଟ୍ ଏଇଟା କ'ଣ ତିଆରି ହେଉଛି ବୁଦ୍ଧ ବୁଦ୍ଧଙ୍କର ଛୋଟ ଯୋଉ ନା ଲିଟିଲ୍ ବୁଦ୍ଧ ନା ୟାକୁ କୋଉ କଲର୍ ଦେବୁ କହିଲୁ ପଛପଟରେ କଲର୍ ଦେବେ ୟାର ଏପଟେ କଲର୍ ଲାଗିବ ଅରେଞ୍ଜ କଲର୍ ଅରେଞ୍ଜ କଲର୍ ପଛପଟରେ ଲାଗିବ କେମିତି କାହିଁକିନା ଏଇଟା କଳା ଦେବ ନା ପଛପଟେ କଲର୍ ଦେଲେ ଏଇଟା ଦେଖାଯିବ କଲର୍ देखो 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 ये है तले आरो काचडा ना तो ऑरेंज कलर लागियो भल लागियो ना ତାଙ୍କୁ ଛୁଟି ହେଇଗଲାଣି କଲର୍ ଦେଲେ ଭଲ ଲାଗିବ ନା ତ ଆଜି ଆମର ମେନି ଭୋଜିରେ ବନାଉଛନ୍ତି ଆଣ୍ଟି ଆମର ରୋଷେଇ କରୁଛନ୍ତି ଆଣ୍ଟି କ'ଣ କ'ଣ ବନେଇଲେଣି ଏବେ ଯାଇ କୁହ ଖଟାକୁ ଏବେ ତାକୁ ଗ୍ରେଭି ମାନେ ଯେଉଁ ତଡ଼କା ଲଗା ହେଉଛି ତ ଅଲରେଡ଼ି ଖଟା ପାଇଁକା ଏଠି ତେନ୍ତଳି ମୁଣ୍ଡ ତାପରେ ଇଏ ହେଲା ତାର ତଡ଼କା ପୁରା ବନା ହେଇଛି ସେ ଭାତ ଏ ଟମାଟୋ ଏଠି ଅଛି ଟମାଟୋ ପୁରା ଲାଲ ଲାଲ ଟମାଟୋ ପୁରା ଖଟା ଯେଉଁଟା ଆଣ୍ଟି ସହିତ ମ୍ୟାଚିଂ କରିଦେଉଛି ହଁ ଟମାଟୋ ଖଟା ଆଣ୍ଟିଙ୍କ ଶାଢ଼ୀ ପୁରା ମ୍ୟାଚ୍ ସେପଟେ ହଁ ତାପରେ ଆଜି ମମି ତମେ କୋଉ ଟାଇପ୍ର ହଇରାଣରେ ପକେଇକି ଯାଇଛନ୍ତି କୁହ
ମତେ ଭାଲୁ ନା ଧରେଇ ଯାଇଛି ମୁଁ ରୋଷେଇ ବୋଲେ ମତେ ଯେତେ ସେ ଡର ମୁଁ ନାନୀ ମତେ ଭାଲୁ ନା ଧରେଇ ଯାଇଛି ମମି ତାଙ୍କୁ ଆକ୍ଚୁଆଲି କହିଲେ ଯେ ତୁ ଖାଲି ଆସି ମତେ ହେଲ୍ପ ମାନେ ସକାଳୁ ମୁଁ ଆକ୍ଚୁଆଲି ଭୁଲି ହେଇଗଲି ମୁଁ କରିବି କରିବି ହେଲି ଭିଡିଓ ମୁଁ କରିପାରିଲି ନହେଲେ ଷ୍ଟାର୍ଟିଂରୁ ଦେଖେଇଥାନ୍ତି ଆଣ୍ଟି ପରିବା ଗଟାଠୁ ଆରମ୍ଭ କରି ସେ ଚୁଲି ବୁଲି ବସିକି ଅଲରେଡି ଇଏ କରିସାରିଲେଣି ମୁଁ ଦେଖୁଛି ଆକ୍ଚୁଆଲି ଡାଲମା ବସି କେତେ ବଡ଼ ହାଣ୍ଡିରେ ଆଣ୍ଟି ସବୁ ପୁରା କରିଛନ୍ତି ଏଇଠି ହେଲା ଆମର ଡାଲମା ବସିଛି ଯେଉଁଟାକି ଫୁଟିବାର ଲାଗିଛି ତାକୁ ତଡ଼କା ଦିଆହବ ଆଣ୍ଟି ଏଠି ଡାଲମା ସେଠି ଭାତ ପୁରା ଏଠି ଏଇ ଯେଉଁ ଘରଟା ଖାଲି ପଡ଼ିଛି କ୍ୱାର୍ଟରଟା ତ ସେଇଠି ରୋଷେଇ ଚାଲିଛି ଅଲରେଡି ସବୁ ଏଇ ସରିଲାଣି ବାସ୍ ଖାଲି ଲାଷ୍ଟ ଡାଲମା ଆଉ ଖଟାର ତଡ଼କା ବାସ୍ନା ବି ମସ୍ତ ବିଚାର ଆଣ୍ଟି ପଶିଗଲେ ଆଜି ଆଉ ତାଙ୍କ ବଡ଼ ଭଉଣୀଙ୍କର ମୁହଁ ଜାଲରେ ଆଉ ହେଲେ ଫିର୍ ବି ଏଇଟା ତମକୁ ଫସାଇଛି ନା ଏମିତି ଭାବରେ ଫସାଇଛି ଯେ ଆଣ୍ଟି ବାହାରି ବି ପାରୁନା ତାର ଉପରେ ସେ ଏତେ ଖରା ହଉଛି ଏବେ ଖରା ପଡ଼ିଲା ବଟ୍ ଫିର୍ ବି ଗରମ ଏତେ ଜୋରସେ ହଉଥିଲା ଆଣ୍ଟି ଟିକେ ସେଠି ରୋଷେଇ କରିଦେଇକି ଆସି ଟିକେ ବାହାରେ ବସିବୁ ଫିର୍ ଆଉ ଥରେ ଫିର୍ ବି ମୋର ଦେଖିବା ତା କେତେ ଜୋରସେ ଅଧା ତ ଓଦା ହେଇସାରିଲେଣି ତାପରେ ଯାହା ବି ତଡ଼କା ବି ଲାଗୁଛି ଏତେ ମସ୍ତ ବାସ୍ନା ପୁରା ପିଓର ଆଣ୍ଟି କହିବାକୁ ଗଲେ ପୁରା ଖାଣ୍ଟି ବରହମପୁରିଆ ଯେଉଁ ରୋଷେଇ ଯୋଗ ବାସ୍ ହଁ ସେମିତି କିଛି ନା ଯେ ଏଇଠିକାର ଏତେ ବି ବାସ୍ନା ମୁଁ ଯେମିତି ପାଇନି ଯେତିକି ମାନେ ବରହମପୁର ହାତରେ ମାନେ ଖାଇବାଟା ଉପରେ ଯେତିକି ନା ଇଏରେ ବାସ୍ନା ଥାଏ କିଛି ଆଉଟସାଇଡ୍ ଜିନିଷ ନାହିଁ ସେଇଟା ଭୃଷଙ୍ଗପତ୍ର କଞ୍ଚା ଲଙ୍କା ଅଦା ରସୁଣ ପିଆଜ ଏଇ ଟାଇପ୍ର ହିଁ ତାପରେ ହିଙ୍ଗୁ ଟିକେ ଏମିତି ଟାଇପ୍ର ହେଇକି ହେଇଛି ରୋଷେଇ ତ ଆଜିର ପୁରା ମାନେ କହିବାକୁ ଗଲେ ମିନି ଭୋଜି ମିନି ଭୋଜିଟା ପୁରା 90% ଶ୍ରିୟ ଗଲା ଆଣ୍ଟିଙ୍କ ପାଖକୁ ମୋର ଖଟା ରେଡି ହେଇଗଲା ତାର ଫାଇନାଲ ଟଚ୍ ଦିଆହଉଛି ଆଉ ସେମିତି ଟେଷ୍ଟ କରିହବନି ଦେଇନାହାନ୍ତି କିଏ କିନ୍ତୁ କଲର ମାସ ଦେଖାଉଛି ଧୀରେ ଧୀରେ କଲର ଆସିବାଟା ବଟ୍ ଏଇ କଲରଟା ବଢ଼ିଆ ଲାଗୁଛି ପୁରା ଖାଇବା
यह भीतर पूरा खट्टा देखे पारे पूरा मंचूरियन रो ग्रेवी जमी थाए पूरा से कलर मंचूरियन ग्रेवी कलर पूरा पलि गरम गरम पूरा खट्टा यम्मी यम्मी तड़का मसला भी अच्छे पक्के खुला पूरा फसई दे जा